ଭାଇ ପହଞ୍ଚି ଗଲୁ ଚନ୍ଦ୍ରଭାଗାରେ। ଖେଳ ହବ 100 ରେ। ଚନ୍ଦ୍ରଭାଗା ପହଞ୍ଚିଲା ପରେ ଦୀପାକୁ କହିଲି, ଚନ୍ଦ୍ରଭାଗା ବିଷୟରେ କିଛି କହ। ଦୀପା କହିଲା, ଚନ୍ଦ୍ରଭାଗାରେ ଅଛି ଖାଲି ସମୁଦ୍ର, ଲୋକ ହେଇ ଅଛନ୍ତି କୁରୁକ୍ଷେତ୍ର। କାଉ ଉଡ଼ୁଛି ଉପରେ, ହେଇ ଦେଖ ସେ ଟୋକା ବଇଛି ଗାଡ଼ି ଉପରେ। ଦୀପା କଥା ଶୁଣି ମୁଁ ପୁରା ଛାନିଆ। ଦୌଡ଼ିଲି ସମୁଦ୍ର ଆଡ଼କୁ। ସମୁଦ୍ରକୁ ଦେଖି ଇଚ୍ଛା ହେଲା ଟିକେ ଗାଧେଇବାକୁ। ପୁଣି ଆସି ମଣ୍ଟୁକୁ ମାଗିଲି, ଏରେ ବାହାର କର ଟିକେ ସାବୁନ ତେଲ, ମିଶିକିରି ହବା ଟିକେ ସମସ୍ତେ ଗେଲ। ମୋ କଥା ଶୁଣି ମଣ୍ଟୁ କହିଲା, ନା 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 ନା, ଆଠୁ ଭଲ ଶିଆଳି, ସେଇଠି ଯିବା ଗାଧେଇବା ଖାଇବା କରିବା ଯେତେ ଗହଳି। ଏତିକି କଥା ହେଲା ଭିତରେ ମଣ୍ଟୁର ଆଖି ପଡ଼ିଲା ସେ ଫୁଟଫୁଟିଆ ଗାଡ଼ି ଉପରେ। କହିଲା, ଚାଲେ ଟିକେ ଯିବା ବସିବା ସେ ଗାଡ଼ି ଉପରେ। ତାପରେ 2 ଜଣ ଯାକ ମିଶି ଚାଲିଲୁ ଆମେ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲାବେଳେ ଦେଖିଲୁ ଗୋଟେ ଅଛି ସେଠି ଗୋଟେ ଭଲ ମନ୍ଦିର। ଭାବିଲୁ ସେ ମନ୍ଦିର ପାଖକୁ ଟିକେ ଯିବା। ଆମେ କହିଲୁ ଆଗ ଗାଡ଼ି ନେଇକି ଯିବା ସେ ମନ୍ଦିର ପାଖକୁ। ଗାଡ଼ି ବାଲାକୁ କହିଲୁ, ଭାଇ ତମ ରେଟ୍ ଅଛି କେତିକି? ସେ ଗାଡ଼ି ବାଲା କହିଲା ଆମକୁ, ତମର ବଜେଟ୍ ଅଛି ଯେତିକି ଆଉ ମିଶେଇ ଦେବ ସେତିକି। ହଉ, ଗାଡ଼ିରେ ନ ବସିଲେ ନାହିଁ, କିଛି ନହେଲେ ଉଠେଇଦେବା ଆମେ ଫଟୋ। ଆମେ କହିଲୁ, ଭାଇ ଆମେ ଗାଡ଼ିରେ ଟିକେ ଉଠେଇଦେବୁ ଆମେ ଫଟୋ। ସେ କହିଲା, ଉଠେଇଦେବ ଯଦି ଫଟୋ ଦେବ ଗୋଟେ 50 ଟଙ୍କିଆ ନୋଟ। ସେ ଗାଡ଼ିବାଲାର କଥା ଶୁଣି ଆମେ ଯାଇଥିଲୁ ଯେଉଁ ଖୁସିରେ, ଫେରିଲୁ ଭାରି ମନ ଦୁଃଖରେ। ସେଠୁ ଫେରିଲା ବେଳକୁ ଅଙ୍କଲ ଉଠଉଥିଲେ ଫଟୋ। ଏଥର ଚାଲ ଯିବା, ଏଥର ଜୟ ମା ରାମଚଣ୍ଡୀ ପୀଠ। ଆମ କଥା ସବୁ ଶୁଣି ଟୁନି ପୁରା ହେଇଗଲା ଫାୟାର। ଭୁଲରେ ଚଢ଼ିଗଲା ଆଉ ଜଣଙ୍କ ଗ୍ଲାମର। ସେଠୁ ପୁଣି ଓହ୍ଲେଇ ଆସି ଷ୍ଟାର୍ଟ କଲା ଆମ ଗ୍ଲାମର। କଲା ଷ୍ଟାର୍ଟ। ଚାଲିଲୁ ଏଥର ମା ରାମଚଣ୍ଡୀ ପୀଠକୁ। ପୁଣି ଦେଖାହେବ ମା ରାମଚଣ୍ଡୀ ପୀଠ ପାର୍ଟ 3। ବିଦାୟ ନେଉଛୁ। ଜୟ ଜଗନ୍ନାଥ। ସେ ଗଲା ଷ୍ଟାର୍ଟ କର।